ବହୁତ ଅଜୀବ କଥା ନାହିଁ ଇଏ ଯେତେବେଳେ ଅନ୍ୟ ଉପରେ ବିତେ ଆମେ ବହୁତ ସହଜରେ କହିଦଉ କଲା କର୍ମର ଫଳ ତ ଭୋଗୁଛି ବଟ୍ ଯେତେବେଳେ ନିଜ ଉପରକୁ ଆସେ ମୋ ଭାଗ୍ୟରେ ଏଇଆ ହିଁ ଥିଲା ଭାଗ୍ୟ ଆଉ କର୍ମ ଏଇ ଦିଟା ଭିତରେ ଡିଫରେନ୍ସ କଣ ମୁଁ ଜାଣିନି ବଟ୍ କିଏ କୁହେ କର୍ମକୁ ନେଇକି ଭାଗ୍ୟ ତ ଆଉ କିଏ କୁହେ କର୍ମ ଯାହା ବି କର ଭାଗ୍ୟରେ ଯାହା ଥିବ ସେଇଆ ହବ ଚାଲନ୍ତୁ ଆମେ ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା ନମସ୍କାର ଜୟ ଜଗନ୍ନାଥ ୱେଲକମ୍ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଅଫିସ ମିନି ବ୍ଲଗ ଅଫିସ ଯାଇକି ଯେମିତି ମୋର କର୍ମଯନ୍ତ୍ର ବାହାର କରିବା କଥା ମୁଁ ବାହାର କରିଦେଲି ଯେହେତୁ କର୍ମ କରିବାକୁ ପଡିବ ନା ଭାଗ୍ୟରେ ଯାହା ବି ଥାଉ ଦେନ୍ ଦେଖେ ତ ଇଏ ବାବୁ ଆସିକି ମୋ କ୍ୟାମେରାକୁ ମିରର ଭାବି ଦେଇଛନ୍ତି ଭାବି ନାହାନ୍ତି ତ କ୍ୟାମେରା ମୁଁ ଜଷ୍ଟ ଭିଡିଓ ଅନ୍ କରିବାକୁ ଠିଆ ହେଇଛି ସିଏ ତାଙ୍କର ଠିଆ ହେଇକି ପେଟିଂ ପାଟକୁ ଷ୍ଟାର୍ଟ ହେଇଗଲେ କିଏ କହୁଛି ପୁଅମାନେ ନିଜକୁ ଦେଖନ୍ତିନି ମିରରରେ କିଏ କହୁଛି ପୁଅମାନେ ସଜ ହୁଅନ୍ତିନି ଇଏ ହଉଛନ୍ତି ଆମର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ ହଁ ଥମ୍ସ ଅପ୍ ଠିକ ଅଛି ଦେନ୍ ମୋ ପାଇଁ ବିଭାସ ବିସ୍କେଟ ଆଣିଥିଲା ମୋ ପାଇଁ ନୁହଁ ତା ପାଇଁ ବି ଆଣିଥିଲା ଆମେ ଦି ଜଣ ସେୟାର କରିକି ଖାଇଲୁ ଖାଇସାରିଲା ପରେ ଲଞ୍ଚ ଟାଇମ ହେଇଥିଲା ମୁଁ ଲଞ୍ଚରେ ନେଇଥିଲି କର୍ଡ ରାଇସ୍ ଏଗ ଭୁର୍ଜି ଆଉ କଲରା ଆଳୁ ଭଜା ନେଇଥିଲା ଆଉ ଚିପ୍ସ ବି ଥିଲା ଯୋଉଟା ପ୍ରଜ୍ଞା ଆଣିଥିଲା ସେଗୁଡା ଖାଇକି ଲଞ୍ଚରେ ଯେମିତି ଗୁମି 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 ସେଟା ଟିକେ ମୁଁ ଘୁମି ଘୁମି ହେଇଗଲି ଯୋଉଟା ଲଞ୍ଚ ପରେ ସବୁ କର୍ପୋରେଟ ଏମ୍ପ୍ଲୟି ମାନଙ୍କର ଏଇଟା ଖଟି ଥାଏ ଲଞ୍ଚ ପରେ ସେମାନେ ଖଟି କରିଦିଅନ୍ତି ଖଟି କରିସାରିଲା ପରେ ମୋ ହାତକୁ ଆସିଥିଲା ଆରି 4ଟା ଲଲିପପ ମତେ ଲଲିପପ ଖାଇବାକୁ ବହୁତ ଭଲ ଲାଗେ ଚକୋଲେଟ ଅପେକ୍ଷା ଦେନ୍ ଯେହେତୁ ଟିକେ ଆଜି ଫ୍ରାଇଡେ ଥିଲା ଏତେ ମଜାକ ମସ୍ତି ପରେ କାମ ବି ଟିକେ କରିଦେଲି କାମ କରିସାରିଲା ପରେ ମତେ ପ୍ରଜ୍ଞା ଅରେଞ୍ଜ ଆଣିଥିଲା ଯୋଉଟା ଦେଇଥିଲା ମତେ ଫିଲ୍ ହେଲା ମୋ ପାପା କି ପରି ନୁହେଁ ମୁଁ ପ୍ରଜ୍ଞାର ହଉଛି ପରି ଦେନ୍ ଆମର ବିଭାସର ମୋର ଡିସ୍କସନ ଏଇଆ ଚାଲିଥିଲା କଣ ଯେ ପକେଇବ ସେଇଟାର ଆଇଡିଆ ଦଉଛି କଣଟା ବିଭାସ କୁହ ପାଟିତୁଣ୍ଡ ଓ ପାଟିତୁଣ୍ଡ ତ ଚୁଟି ଧରିକି ଏମିତି ମାରପିଟ ପିଟି ଛୁରୀ ଦେବି ଘୋଷରା ଘୋଷରି ଏଇଟା କଣ୍ଟେଣ୍ଟ ଗୋଟେ ଯୋଉ ଝିଅ ପିଲା ସେଇଟା କଳି ଲାଗିଲେ ଖୁସିଟା ଲାଗେନି ଦେଖିବା ପାଇଁ ଖାଲି ଦୂରରୁ ବସିକି ଏଇମାନଙ୍କ ପାଇଁ ହିଁ ଝିଅମାନଙ୍କ ଭିତରେ ଝଗଡ଼ା ଲାଗୁଛି ଏଇଭଳିଆ କେତେଟା ପୁରୁଷଙ୍କ ପାଇଁ ଆମର କଣ୍ଟ୍ରିବ୍ୟୁସନ ଝଗଡ଼ାରେ କିଛି ଏଇ ଇନଷ୍ଟାଗ୍ରାମରେ ପଇସା ବି କେତେ ଟଙ୍କା କମଉଥିବ କହିଲ ଏଇ ଯେଉଁ ଏମ୍ ଭ୍ୟୁ ଯାଇଛି ଯାତ୍ରା ନିହାତି ପଇସା ଆସୁଥିବ ନା ଫ୍ରାଇଡେରେ ଆମେ ଏମିତି ସବୁ କରୁଛୁ ମାନେ କ'ଣ ଖଟି ଆପଣମାନେ କରନ୍ତି କି ନାହିଁ କମେଣ୍ଟ କରିକି କହିବେ ଏତେ ଗୋଟେ ବ୍ରାହ୍ମଣଙ୍କଠୁ ଜ୍ଞାନ ନେଲା ପରେ ମାନେ ଆମ ବିଭାଷ୍ଟୁ ନେଇ ସାରିଲା ପରେ ମତେ ବହୁତ ଜୋରସେ ଭୋକ ଲାଗିଥିଲା ଯୋଉଟା ମୁଁ ନେଇକି ଯାଇଥିଲି ଘରୁ ଗୋଟେ କମଳା ସେଟା ଖାଇ ଦେଇଥିଲି that was for today and my Friday was done with majak masti enjoyment and it's time to say bye bye tata to the office thank you for watching bye good night